କେତେ ସୁନ୍ଦର ହେଇଛି ଏଇ ଶୁଆ ଛୁଆଟି। ଆମ ଘରେ ତ ଶୁଆ ଫୁଆ ନାହିଁ, ତ ଏ ଶୁଆ ଛୁଆଟା କେଉଁଠୁ ଆସିଲା ଆଉ କିଏ ଆଣିଲା, ଲାଷ୍ଟ ଯାକେ ଭିଡ଼ିଓଟାକୁ ଦେଖନ୍ତୁ, ନିହାତି ଜାଣିପାରିବେ। ଟିକେ ସକାଳେ ଜଲ୍ଦି ଗାଧୁଆ ପାଧୁଆ କାମ ସରିଯାଇଥିଲା। ତାପରେ ଖରା ବହୁତ ଜୋର ଦଉଥିଲା, ସେଥିପାଇଁ ମୋ ମାର ପତ୍ର କାକ ଟିକେ ନେଇକି ଶୁଖେଇ ଦେଇଥିଲି। ସବୁ ଶୁଖେଇ ସାରିଲା ପରେ ଆମର ଆମ୍ବୁଲ କାକ ବି ନେଇ ଆସିଥିଲି, ବୁରା ମେଲେଇ ଦେଇଥିଲି ଆମ ବାଡ଼ି ଭିତରେ। ବାହାରେ ରହିଲେ ଛେଳି ଗୋରୁ ଖାଇଯିବ, ସେଥିପାଇଁ ଭିତରେ ବୁରା ମେଲେଇ ଦେଇଥିଲି। ତାପରେ ସବୁ ଆମ୍ବୁଲ କାକୁ ଶୁଖେଇ ଦେଇଥିଲି। ଆଜି ତ ପ୍ରବଳ ଖରା ଦଉଥିଲା। ସବୁକୁ ଶୁଖେଇ ସାରିଲା ବେଳକୁ ନାହିଁ, ମୋ ଆଖି ପାଖି ଅନ୍ଧାର ଦିଶିଲାଣି, ମୋତେ ଆଉ କିଛି ଦିଶୁନଥିଲା। ସବୁ ଆମ୍ବୁଲ କାକୁ ଶୁଖେଇ ସାରିକି ଆସିକି ମୁଁ ବସିଗଲି ପଖାଳ ଖାଇବା ପାଇଁ। ଏପଟେ ଖାଉଥିଲେ, ଏପଟେ ଛୁଆମାନେ ଖାଉଥିଲେ। ଠିକ୍ ସେଇ ଟାଇମ୍ରେ ଗୋଟେ ଛୁଆଟା ନେଇ ଆସିଥିଲା ଆମ ଘରକୁ ଶୁଆ ଛୁଆଟାକୁ। ଛୁଆକୁ ଦେଖିକି ତ ମୁଁ ଆଗେ ଧାଇଁକି ଯାଇଥିଲି। ଧାଇଁକି କହିଲି, "ଦେ ନାଲୋ ଛୁଆ ମୋତେ ଟିକେ, ମୁଁ ଟିକେ ଧରିବି।" କୁହନ୍ତୁ ସାଙ୍ଗମାନେ, ଛୋଟ ଛୋଟ ଛୁଆ ଏଇ ଛୁଆମାନଙ୍କୁ ନା ଧରିବା ପାଇଁ ବହୁତ ହିଁ ବଢ଼ିଆ ଲାଗିଥାଏ। ଗୋଟେ ପାଚିଲା ପପେୟାଟାକୁ ଖାଇବା ପାଇଁ ଦେଇଥିଲି। ସେ ବହୁତ ହିଁ ବଢ଼ିଆ ଖାଇ ଦଉଥିଲା ସବୁଯାକ। ସୁନ୍ଦର କ୍ୟୁଟ୍ ସା ହେଇଥିଲା, ତାକୁ ତ ଆଉ ଦବା ପାଇଁ ଇଚ୍ଛା ହଉନଥିଲା। ହେଲେ ବି ସବୁ ସେ ଛୁଆଟା ନେଇକି ଆସିଥିଲା, ତ ତାର ନେଇକି ଯିବ ନା। ସେ ସମୟ ସେମିତି ଧରିଲି, ଖୁଏଇଲି ଆଉ ଗେଲ କଲି। ତାପରେ ସେ ଛୁଆଟା ତାର ନେଇକି ପଳେଇଥିଲା। ତାପରେ ଖରା ବେଳକା ପାଇଁ ମୁଁ ଭାତ ବସେଇ ଦେଇଥିଲି। ବସେଇ ଦେଇକି ମୋ ମାଆକୁ କହିଲି ଦୋକାନରୁ ଯାଇକି ଅଣ୍ଡା ନେଇ ଆସିବା ପାଇଁ। ମୋ ମାଆକୁ ପଇସା ଦେଲି, ସିଏ ତାର ନେଇଗଲା। ନେଇ ଯାଇକି ଦୋକାନରୁ ଅଣ୍ଡା ନେଇ ଆସିଲା। ଅଣ୍ଡା ନେଇକି ଆସିଲା ଭିତରେ ମୋର ଭାତ ବି ହେଇଯାଇଥିଲା, ତ ଭାତ ସବୁ ଓହ୍ଲେଇ ଦେଇଥିଲି। ମୋତେ ଆଣିକି ଅଣ୍ଡା ଧରେଇ ଦେଇଥିଲା। ତାପରେ ମୁଁ ବାଇଗଣ ଭଜା ଟିକେ କରିଦେଇଥିଲି। ଭଜା କରିଦେଇକି ଅଣ୍ଡା ଝୋଳ କରିଦେଇଥିଲି। ଆଜି ମୋ ବାପା କାମକୁ ଯାଇଥିଲେ, ତ ସେ କାମରୁ ଆସିକି ଗାଧେଇ ପାଧେଇକି ବି ପଳେଇ ଆସିଥିଲେ। କୁହନ୍ତୁ, ଆଜି ମୋତେ ସେଇ ଛୋଟ ଶୁଆ ଛୁଆକୁ ଦେଖିକି ମୋତେ ବହୁତ ହିଁ ବଢ଼ିଆ ଲାଗିଥିଲା। ମୋ ଘରେ ବି ସେମିତି ଗୋଟେ ଶୁଆ ଛୁଆ ଥାନ୍ତା କି। ତରକାରୀ ହେଲା ପରେ ଆମେ ସମସ୍ତେ ବସି ଯାଇଥିଲୁ ଖାଇବା ପାଇଁ। ମୁଁ, ମୋ ଝିଅ, ଏପଟେ ମୋ ବାପା ଆଉ ମୋ ମା, ଆମେ ସମସ୍ତେ ବସିକି ଖାଇ ଦେଇଥିଲୁ। ଆଜିର ଭିଡ଼ିଓ ମୋର କେମିତି ଲାଗିଲା, କମେଣ୍ଟରେ ନିହାତି କହିବେ। ଭଲ ଲାଗୁଥିବ ଯଦି ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ।